ଚାକିରି ଓ ଆତ୍ମସମ୍ମାନ। ଏକ ଛୋଟ ଗାଁରେ ରମେଶ ନାମକ ଏକ ଯୁବକ ରହୁଥିଲେ। ରମେଶ ବହୁତ ପାଠ ପଢ଼ି ସ୍ନାତକ ହୋଇଥିଲେ, କିନ୍ତୁ ସେ ଚାକିରି ପାଇଲେ ନାହିଁ। ସେ ଆଜିକା ଯୁଗର ଯୁବମାନଙ୍କ ପରି ନୁହନ୍ତି। ସେ କେବେ ନିରାଶ ହେଉନଥିଲେ। ମାନସିକ ଶାନ୍ତି ଏବଂ ଆତ୍ମବିଶ୍ୱାସ ତାଙ୍କର ସହ ସବୁବେଳେ ଥିଲା। ଏକ ଦିନ ରମେଶ ଗାଁରେ ଥିବା ପୁରୁଣା ସାଇକେଲକୁ ସଜାଡ଼ି ସେଥିରେ ବସି ବିଭିନ୍ନ ଗାଁ ବୁଲି ବୁଲି ଚାହା କଫି ବିକ୍ରି କରିବା ଆରମ୍ଭ କଲେ। ଲୋକମାନେ ତାଙ୍କୁ ଦେଖି ହସିଲେ। କେହି କହିଲେ, ସ୍ନାତକ ହୋଇ ଏମିତି କାମ କରୁଛ? କିନ୍ତୁ ରମେଶ କହିଲେ, ମୁଁ କାମକୁ ଲଜ୍ଜା କରେନି, ଅପରାଧକୁ ଲଜ୍ଜା କରେ। ମୁଁ କାମ କରୁଛି, ମୁଁ ଅପରାଧ କରୁନି। ସେ ଚାହା ଓ ସ୍ନାକ୍ସ ବିକ୍ରି ସହିତ ଲୋକମାନଙ୍କ ସହ ଭଲ ବ୍ୟବହାର କରୁଥିଲେ। ସେଥିରୁ ଜଣେ ବ୍ୟବସାୟୀ ତାଙ୍କ ଚାହା ପିଇ ଏତେ ଖୁସି ହେଲେ ଯେ ସେ ରମେଶକୁ ନିଜ ଫାର୍ମରେ ମ୍ୟାନେଜର ରୂପେ ନିଯୁକ୍ତି କରିଦେଲେ। କିଛି ମାସ ପରେ ରମେଶ ଏକ ଛୋଟ ଟି ଷ୍ଟଲଟି ଖୋଲିଲେ। ଗାଁର ଅନ୍ୟ ଯୁବକମାନେ ବି କାମ ପାଇଲେ। ଏହି ଭାବେ ଏକ ସ୍ନାତକ ଯୁବକ ଯେଉଁ ଚାକିରି ମିଳିଲାନି ବୋଲି ନିରାଶ ନ ହୋଇ ସେ ନିଜ ଆତ୍ମବିଶ୍ୱାସ ଓ ପରିଶ୍ରମ ଦ୍ୱାରା ଏକ ଉଦ୍ୟମୀ ଓ ଅନ୍ୟମାନଙ୍କ ପାଇଁ ଉଦାହରଣ ହେଲେ। ମୁଁ ଆପଣଙ୍କୁ ଯେଉଁ ଏଇ ଛୋଟ କାହାଣୀଟି କହିଲି, ଆପଣ ଏ କାହାଣୀରୁ କ'ଣ ଶିଖିଲେ? ଯେ କାମ କେହି ଛୋଟ ବଡ଼ ନୁହନ୍ତି, ଆତ୍ମସମ୍ମାନ ବଞ୍ଚାଇ ଆଗକୁ ବଢ଼ିବା ହିଁ ସଫଳତାର ପଥ। ଯଦି ଆପଣଙ୍କୁ ଏ କାହାଣୀଟି ଭଲ ଲାଗିଥାଏ, ଦୟାକରି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।